ମଣିଷର ସୁବିଧା ପାଇଁ ତିଆରି ହୋଇଥିବା ଜିନିଷ ବେଳେବେଳେ ଖରାପ ସମୟରେ ଚିନ୍ତାର କାରଣ ପାଲଟିଯାଏ। ପ୍ରାୟ ସମୟରେ ଏମିତି ହୋଇଥାଏ ଯେ ଲୋକମାନେ କାର୍ରେ ଯାଉଥିବା ବେଳେ ରାସ୍ତାରେ ବ୍ରେକ୍ ଫେଲ୍ ହୋଇଯାଏ, ଆଉ ଏମିତି ପରିସ୍ଥିତିରେ ସେମାନଙ୍କୁ ଜଣାନଥାଏ ଯେ ପ୍ରଥମେ କ'ଣ କରିବାକୁ ହେବ। କାରଣ ଏଭଳି ସ୍ଥିତିରେ କାର୍ର ବହୁତ କ୍ଷତି ଘଟିବା ସହିତ କାର୍ ଭିତରେ ଥିବା ଲୋକଙ୍କର ମଧ୍ୟ ଜୀବନ ଚାଲିଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ, ଯଦି ଆପଣ କାର୍ରେ ବସି କୁଆଡ଼େ ଯାତ୍ରା କରୁଛନ୍ତି ଆଉ ଆପଣଙ୍କ ସହିତ ଏମିତି କିଛି ହୋଇଯାଉଛି, ତେବେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ। ପ୍ରାୟତଃ ଏହି ସମୟରେ ଆପଣଙ୍କୁ ବିଲକୁଲ ବି ଡରିବା କିମ୍ବା ଭୟ କରିବା ଉଚିତ ନୁହେଁ। କାରଣ ଡରିଯିବା କାରଣରୁ ମଣିଷର ମସ୍ତିଷ୍କ ଭଲରେ କାମ କରିନଥାଏ। ଏହି ସମୟରେ କେବଳ ଆପଣଙ୍କୁ ଶାନ୍ତ ରହି ନିଜ ବୁଦ୍ଧିକୁ ବ୍ୟବହାର କରିବା ଉଚିତ। ଯଦି ଆପଣଙ୍କର କାର୍ର ବ୍ରେକ୍ ଫେଲ୍ ହୋଇଯାଏ, ତେବେ ଆପଣ ବ୍ରେକ୍ ପ୍ୟାଡେଲ୍କୁ ବାରମ୍ବାର ଦବାଇବାକୁ ଚେଷ୍ଟା କରନ୍ତୁ। ଏମିତି କଲେ ହୁଏତ ଆପଣଙ୍କ କାର୍ ବ୍ରେକିଂ ସିଷ୍ଟମ୍ ପୁଣି ଥରେ କାମ କରିବାକୁ ଆରମ୍ଭ କରିପାରେ ଏବଂ ବେଗ କିଛି ମାତ୍ରାରେ କମ୍ ହୋଇପାରେ, ଏପରିକି କାର୍ ଅଟକି ଯିବାର ମଧ୍ୟ ସମ୍ଭାବନା ରହିଥାଏ। ଯଦି କାର୍ର ବେଗ କମ୍ ରହିଥାଏ, ତେବେ ଏହାକୁ ନିୟନ୍ତ୍ରଣରେ ରଖିବା ମଧ୍ୟ ସହଜ ହୋଇଥାଏ। ମନେ ରଖନ୍ତୁ, ବ୍ରେକ୍ ଫେଲ୍ ହେବା ପରେ ହଠାତ୍ ଗାଡ଼ିର ଷ୍ଟାର୍ଟ ବନ୍ଦ କରନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଗାଡ଼ିର ଷ୍ଟିୟରିଂ ଲକ୍ ହୋଇଯାଇପାରେ ଏବଂ ଆପଣ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତେବେ ଆଉ ଏକ ଉପାୟ ହେଉଛି ଯେ କାର୍କୁ ପ୍ରଥମ ଡାଉନ୍ ଗିଅର୍ରେ ଆଣନ୍ତୁ ଏବଂ ଏହାପରେ କ୍ଲଚ୍କୁ ଛାଡ଼ନ୍ତୁ। ବ୍ରେକ୍ ଫେଲ୍ ହେବା ପରେ ହ୍ୟାଣ୍ଡ ବ୍ରେକ୍କୁ ଧୀରେ ଧୀରେ ଉପରକୁ କରି ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରନ୍ତୁ। ଧ୍ୟାନରେ ରଖନ୍ତୁ ଯେପରି ହ୍ୟାଣ୍ଡ ବ୍ରେକ୍କୁ ଜୋରରେ ଉପରକୁ କରିବେ ନାହିଁ, କାରଣ ଏମିତି କଲେ ଗାଡ଼ି ଓଲଟି ପଡ଼ିବାର ସମ୍ଭାବନା ରହିଛି। ବ୍ରେକ୍ ଫେଲ୍ ହୋଇଗଲେ କାର୍କୁ ପ୍ରଥମ ଡାଉନ୍ ଗିଅର୍ରେ ଆଣି ଇଗ୍ନିସନ୍ ସୁଇଚ୍କୁ ଅଫ୍ କରିଦିଅନ୍ତୁ। ଏହାପରେ କ୍ଲଚ୍କୁ ବିଲକୁଲ ବି ଦବାନ୍ତୁ ନାହିଁ, ଆଉ ଯଦି ଇଞ୍ଜିନ୍ ବନ୍ଦ ହୋଇଯାଇଥାଏ, ତେବେ ଗାଡ଼ି ଆପେ ଆପେ ଅଟକି ଯିବାର ସମ୍ଭାବନା ରହିଛି। ସେହିପରି ଯଦି ଟ୍ରାଫିକ୍ରେ କାର୍ର ବ୍ରେକ୍ ଫେଲ୍ ହୋଇଯାଏ, ତେବେ ହେଡ୍ଲାଇଟ୍ସ, ହ୍ୟାସ୍ ଲାଇଟ୍ସ ଏବଂ ୱାର୍ଣ୍ଣିଂ ଲାଇଟ୍କୁ ଅନ୍ କରି ହର୍ନ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଆଖପାଖରେ ଯାଉଥିବା ଗାଡ଼ି ସବୁ ସାବଧାନ ହୋଇପାରିବେ। ଆଉ ଏମିତିରେ ଯଦି ରାସ୍ତା ପାର୍ଶ୍ୱରେ ମାଟି କିମ୍ବା ଖାଲୁଆ ସ୍ଥାନ ଦେଖନ୍ତି, ତେବେ ଗାଡ଼ିକୁ ସେଠାକୁ ନେଇଯାଆନ୍ତୁ। ଯଦି ଗାଡ଼ିଟି ଦ୍ରୁତ ଗତିରେ ଥିବାବେଳେ ବ୍ରେକ୍ ଫେଲ୍ ହୋଇଯାଏ, ତେବେ ଏହା ଅଧିକ ସମସ୍ୟାରେ ପକାଇଥାଏ, ଆଉ ଏଭଳି ସ୍ଥିତିରେ ଆପଣ ଧୀରେ ଧୀରେ ହ୍ୟାଣ୍ଡ ବ୍ରେକ୍କୁ ଧରିବା ଉଚିତ। କାରଣ ରିୟର୍ ହ୍ୱିଲ୍ ଲକ୍ ହେବା ଦ୍ୱାରା ଗାଡ଼ି କଣ୍ଟ୍ରୋଲରୁ ବାହାରକୁ ଚାଲିଯାଇଥାଏ। ଆପଣ ଷ୍ଟିୟରିଂ ଉପରେ କଣ୍ଟ୍ରୋଲ ରଖି ଗାଡ଼ିକୁ କୌଣସି କାଦୁଅ ରାସ୍ତାକୁ ନେଇଯାଆନ୍ତୁ, ଯାହାଦ୍ୱାରା ଗାଡ଼ିର ବେଗ କମ୍ ହୋଇଯିବ ଏବଂ ଗାଡ଼ିଟି ଅଟକିଯିବ। ତେବେ ଏହିସବୁ ଟିପ୍ସକୁ ଯଦି ଆପଣ ବ୍ରେକ୍ ଫେଲ୍ ହେବା ସମୟରେ ଉପଯୋଗ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ବଞ୍ଚିଯାଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।